ଧନ୍ୟବାଦ ସଭା ନାଁରେ ଦଳୀୟ କାର୍ଯ୍ୟକ୍ରମ। ଦରବାର ହଲରେ ଏକାଧିକ ବିଜେଡି ନେତାଙ୍କ ମେଳି। ଖଣି ଖାଦାନ ଅଞ୍ଚଳରେ ଲୋକଙ୍କୁ ଭୁଆଁ ବୁଲାଉଛି କମ୍ପାନୀ। 3 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା ପରେ ଜୋର ଧରିଲା ରାଜନୀତି। କେନ୍ଦୁଝର ସର୍ବାଧିକ ଲୁହା ପଥର ଗଚ୍ଛିତ ହୋଇ ରହିଥିବା ବେଳେ ଏଠାରେ ଗୋଟିଏ ବି ବୃହତ ଇସ୍ପାତ ପ୍ରକଳ୍ପ ହୋଇପାରିଲାନି। ରାଜ୍ୟ ସରକାରଙ୍କ ଉଦାରଶୀନତା ଯୋଗୁଁ 3 ତିନୋଟି କମ୍ପାନୀ ଏଠାରୁ ମୁହଁ ଫେରାଇଛନ୍ତି। ତେବେ ବର୍ଷ ବର୍ଷ ଧରି ରୁଙ୍ଗୁଟା ମାଇନ୍ସ ନିଜର ଆଧିପତ୍ୟ ଜମାଇଥିବା ବେଳେ ଏବେ 3 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଘୋଷଣା କରିଛି। ତେବେ ଏହି ଅବସରରେ ଏକ ଧନ୍ୟବାଦ ସଭା ଆୟୋଜିତ ହୋଇଥିଲା। ନୂତନ ନିୟମ ଅନୁଯାୟୀ ଖଣି କାରବାର ଜାରି ରଖିବାକୁ ହେଲେ କମ୍ପାନୀ ନିଜସ୍ୱ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ବାଧ୍ୟ। ତେଣୁ ଏହା କେବଳ ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଇବାକୁ କରାଯାଇଥିବା କହିଛି ବିଜେପି। ଦୁର୍ଭାଗ୍ୟର କଥା, ଅବଶ୍ୟ କାଲି ଆନାଉନ୍ସ କରିଛନ୍ତି 3 ମିଲିୟନ ଟନ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବଡ଼ବିଲ୍ କାରା ଅଞ୍ଚଳରେ, କିନ୍ତୁ ମୁଁ କହିବି ସେ କାରା ଅଞ୍ଚଳରେ ଯେଉଁ ପ୍ଲାଣ୍ଟ କରାହେଇଛି ସେ ପ୍ଲାଣ୍ଟରେ ବି ସେ ଆଦିବାସୀମାନଙ୍କୁ ଜବରଦସ୍ତ ଉଚ୍ଛେଦ କରିକି ସେ ଜାଗାକୁ ଅଧିଗ୍ରହଣ କରାହେଇଛି। ଏଇଟା କେବଳ କେନ୍ଦୁଝରବାସୀଙ୍କର ପାଇଁ ଇଏ ହେଉଛି ଗୋଟିଏ ଲଲିପପ୍, ଇଏ କେବେ ବି ନୁହଁ ଗୋଟେ ବୃହତ ଇସ୍ପାତ କାରଖାନାକୁ ପରିଣତ କରିବ। ଏ କେନ୍ଦୁଝର ଜିଲ୍ଲାର ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ଲୋକଙ୍କୁ ଏନଗେଜମେଣ୍ଟ ଦେବ। ଏଣୁ ଏଇଟା ହେଉଛି କେବଳ ଗୋଟିଏ ମିଥ୍ୟା ପ୍ରଚାର ବା ଗୋଟିଏ ଇଏ ହେଉଛି କେବଳ ମାନେ କେନ୍ଦୁଝର ଲୋକଙ୍କୁ ଭୁଆଁ ବୁଲାଇବା, ଆଉ କିଛି ନୁହଁ। ଅନ୍ୟପଟେ ଧନ୍ୟବାଦ ସଭା ନାଁରେ ଦଳୀୟ କାର୍ଯ୍ୟକ୍ରମତାକୁ ନେଇ ଉଠିଛି ପ୍ରଶ୍ନ। ଏହି କାର୍ଯ୍ୟକ୍ରମରେ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ପୂର୍ବତନ ବିଧାୟକ ଉପସ୍ଥିତ ରହିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିଲେ, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ବହୁତ ଦିନ ଲଢ଼େଇ କରିଛୁ, ଆମେ କରିଛୁ, ଅନ୍ୟାନ୍ୟମାନେ କରିଛନ୍ତି। ଏଠି ସନାବାବୁ ଛିଡ଼ା ହୋଇଛନ୍ତି, ସେ ତ ଦୀର୍ଘ 4-5 ବର୍ଷର ସଂଗ୍ରାମ ଏଥିପାଇଁ କରିଥିଲେ, ତେଣୁ ସେଇ ସଂଗ୍ରାମ ଆଜି ସାକାର ହୋଇଛି, ଆମ ସ୍ୱପ୍ନ ଆଜି ଫଳବତୀ ହୋଇଛି, ତେଣୁ ଆମ ପାଇଁ ଏଇଟା ଗୋଟେ ଖୁସିର ଦିବ। ଆମ ଜିଲ୍ଲାରେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା, ବହୁ ଲୋକଙ୍କର ଦାବି, ବିଜୁବାବୁଙ୍କର ବି ସ୍ୱପ୍ନ ଥିଲା, ଆମମାନଙ୍କ ବିଜୁବାବୁ ସ୍ୱପ୍ନ ଅନୁସାରେ ଆମେ ବି ସ୍ୱପ୍ନ ଦେଖିଥିଲୁ। ଆଉ କଥା ହେଲା ଯେ କାରାଖଣ୍ଡରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟା ହେବ ବା ଅଛି ସେଟାକୁ ଏକ୍ସପାଣ୍ଡ କରି କରୁଛନ୍ତି। ଗୋଟିଏ ପଟେ ବଡ଼ ବଡ଼ କମ୍ପାନୀକୁ ଭିତ୍ତିଭୂମି ଯୋଗାଇ ପାରୁନଥିବାରୁ ବଡ଼ ବଡ଼ କମ୍ପାନୀ ଏଠାରୁ ମୁହଁ ଫେରାଉଛନ୍ତି। ଅନ୍ୟପଟେ 3 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଘୋଷଣାକୁ ନେଇ ବାହାବା ନେଉଛନ୍ତି ରାଜ୍ୟ ସରକାର। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।